ଅଗନା ଅଗନି ବନରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରୁହନ୍ତି। ହରିଣ, ବାଘ, ଭାଲୁ, ହାତୀ, ବିଲୁଆ, ଗଧ। ପଶୁପକ୍ଷୀମାନଙ୍କ ଭିତରୁ ଗୋଟେ ହାତୀ ଓ ଗୋଟେ ବିଲୁଆ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। ଦୁହେଁ ଦୁହିଁଙ୍କୁ ଦିନେ ନ ଦେଖିଲେ ରହିପାରୁନଥିଲେ। ସେ ଦୁହିଁଙ୍କ ବନ୍ଧୁତାକୁ ଅନ୍ୟ ପଶୁପକ୍ଷୀମାନେ ଈର୍ଷା ଦୃଷ୍ଟିରେ ଦେଖୁଥିଲେ। ଖରାଦିନ ବେଳେବେଳେ ଖରାଦିନେ ବେଳେବେଳେ ନଦୀ ଶୁଖି ଯାଉଥିଲା ଆଉ ପଶୁପକ୍ଷୀମାନଙ୍କୁ ଶୋଷ କଷ୍ଟର ସାମ୍ନା କରିବାକୁ ପଡ଼ୁଥିଲା। ଠିକ୍ ସେଇଭଳି ବିଲୁଆ ଓ ହାତୀକୁ ମଧ୍ୟ ଶୋଷ କଷ୍ଟର ସାମ୍ନା କରିବାକୁ ପଡ଼ୁଥିଲା। ଦିନେ ହାତୀ ଓ ବିଲୁଆ ଖେଳୁଥିଲେ। ହାତୀ ତ ମୋଟା, ବିଲୁଆକୁ ଗୋଡ଼ାଇ ଛୁଇଁ ପାରୁନଥିଲା। ବିଲୁଆ ହାତୀ କହିଲା, ଆରେ ହାତୀ ଭାଇ, ତୁ ତ ମୋଟାଟା, ତୁ ମୋତେ ଛୁଇଁବୁ କେମିତି? ହାତୀ କହିଲା, ରହ, ତୁ ମୋଠୁ ଜିତି ଯାଉଛୁ ବୋଲିକା ତୁ ନିଜକୁ ଆଉ ମୋଠୁ ବୁଦ୍ଧିମାନ ଆଉ ବଳଶାଳୀ ଭାବୁନୁ ତ? ବିଲୁଆ କହିଲା, ମୁଁ କୋଉଠି ଆଉ ତମେ କୋଉଠି? ତମେ ତ କେତେ ବଡ଼, ମୋ ଭଳିଆ 20 ଜଣ ହେଲେ ଯାଇ ତମ ସହିତ ସମାନ ହେବେ। ହାତୀ କହିଲା, ନାଇଁ ନାଇଁ, ତୁ ଅଛୁ ବୋଲିକା ତ ଆମେ ବଞ୍ଚିଛୁ, ତୁ ବା କେତେ ଶିଙ୍ଘ ଶିଙ୍ଘିକି ପାଣି ପିଆଇ ଦେଇଛୁ। ବିଲୁଆ କହିଲା, ଥାଉ, ମୋର ଏତେ ପ୍ରଶଂସା ଆଉ କର ନାହିଁ, ଚାଲ ଏଥର ଯାଇ କିଛି ଖାଇନେବା, ବହୁତ ଭୋକ କଲାଣି। ସେଇଠୁ ହାତୀ ଓ ବିଲୁଆ ଖାଇବାକୁ ଗଲେ। ଖରାଦିନ ବେଳେ ନଦୀ ଶୁଖିଗଲା ଏବଂ ପଶୁପକ୍ଷୀଙ୍କୁ ଶୋଷ କଷ୍ଟର ସାମ୍ନା କରିବାକୁ ପଡ଼ିଲା। ବିଲୁଆ ହାତୀ ଶୋଷ କଷ୍ଟର ସହି ନପାରି ନଦୀ କୂଳକୁ ପାଣି ପିଇବାକୁ ଗଲେ। ନଦୀ କୂଳରୁ ପାଣି ଅନେକ ଦୂରରେ ଥିଲା। ବିଲୁଆ ହାତୀ ଗଲେ। ବିଲୁଆ କହିଲା, ଏ ଖରା ଦିନଟା ନ ହେଇଥିଲେ କ'ଣ ଭଲ ହେଇନଥାନ୍ତା? ହାତୀ ଭାଇ କହିଲା, ହଁ ହେଇଥାନ୍ତା, କିନ୍ତୁ ଏ ପାଣିଟା କାହିଁ ଏତେ ଶୁଖି ଯାଉଛି? ବିଲୁଆ କହିଲା, ଖରା ଦିନ ହେଇଥାନ୍ତା, କିନ୍ତୁ ପାଣିଟା ଯଦି ଏତେ ଦୂରକୁ ଯାଇନଥାନ୍ତା ତାହେଲେ ଭଲ ହେଇଥାନ୍ତା। ହାତୀ ଓ ବିଲୁଆ ଗଲେ। କିଛି ଦୂର ପରେ ହାତୀ କହିଲା, ଆମେ ଏଥର ନଦୀ ପାଖାପାଖି ହେଇଗଲେ। ବିଲୁଆ କହିଲା, ମୁଁ ବୋଧେ ଆଉ ଚାଲିପାରିବିନି, ତଣ୍ଟି ଶୋଷରେ ତଣ୍ଟି ଶୁଖି ଯାଉଛି, ମୁଁ ଆଉ ଯାଇପାରିବିନି। ହାତୀ କହିଲା, ତୁ କାହିଁ ଚିନ୍ତା କରୁଛୁ, ମୁଁ ପରା ଅଛି, ମୋ ପାଖରେ ଗୋଟେ ଉପାୟ ଅଛି, ମୋ ପେଟ ଭିତରେ ଗୋଟେ ଗଣ୍ଠିରେ ପାଣି ଅଛି, ତୁ ଯା ଆଉ ପାଣି ପିଇକି ଆ। ବିଲୁଆ କହିଲା, ମୁଁ କ'ଣ ତମ ପେଟ ଭିତରକୁ ପାଣି ପିଇବାକୁ ଯିବି? ହାତୀ ଭାଇ କହିଲା, ହଁ ହଁ, ତୋର ପାଣି ପିଇବା ନିହାତି ଜରୁରୀ, ଯା ଯା। ବିଲୁଆ ଗଲା ଆଉ ହାତୀ କହିଲା, ସାବଧାନ, ଆଖି ଖୋଲିବୁନୁ, ଆଖି ବୁଜିକି ପାଣି ପିଇବୁ ଆଉ ଆଖି ବୁଜିକି ଆସିବୁ। ବିଲୁଆକୁ ବିଲୁଆ ଗଲା ଆଉ କହିଲା, ଯଦି ମୋ ଆଖି ନ ଖୋଲେ ପାଣି କେଉଁଠି ଅଛି କେମିତି ଜାଣିବି? ଆଖି ଖୋଲିଲେ ହାତୀ ଭାଇ ରାଗିବ। ନାଇଁ ନାଇଁ, ହାତୀ ଭାଇ କେମିତି ଜାଣିବ ମୁଁ ଆଖି ଖୋଲିଲି ବୋଲିକା? ହାତୀ ଭାଇ ତ ବାହାରେ, ମୁଁ ତ ଭିତରେ। ତୁ ଆଖି ଖୋଲିଦେଲା ବିଲୁଆ, ଆଖି ଖୋଲିଦେଲା, କହିଲା, ଏଇଟା କ'ଣଟା? ଏଇଟା ବହୁତ ଭଲ ଦେଖାଯାଉଛି, ଟିକେ ଖାଇଦେଲେ କିଛି ଅସୁବିଧା ନାହିଁ, ହାତୀ ଭାଇ ଜାଣିପାରିବ ନାହିଁ। ବିଲୁଆ ହାତୀର କଲିଜା ଖାଇଦେଲା। ହାତୀ କହିଲା, ଆରେ ସେଇଟା ମୋ କଲିଜାଟା, ହାତ ମାରନା, ତା ମାନେ ତୁ ଆଖି ଖୋଲିଦେଲୁ, ଖାନା ଖାନା। ବିଲୁଆ କହିଲା, ଯଦି ଖାଉଛି ଆଉ ଟିକେ ଖାଇଦେଲେ କ'ଣ ଅସୁବିଧା? ବିଲୁଆ ହାତୀର କଲିଜା ଖାଇଦେଲା ଆଉ ହାତୀ ବାହାରେ ଛଟପଟ ହୋଇ ମରିଗଲା। ହାତୀ ପେଟରେ ବିଲୁଆ ଛଟପଟ ହୋଇ ମରିଗଲା। ଆମ ଗପ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।